ଆଜି ଆସନ୍ତୁ ଆମେ ଜାଣିବା ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କ ସମ୍ପର୍କରେ ଆମର ଏହି ପ୍ରଶ୍ନୋତ୍ତର ମାଧ୍ୟମରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ହନୁମାନଙ୍କ କଣ୍ଠରେ କିଏ ଥିଲେ? ହନୁମାନଙ୍କ କଣ୍ଠରେ କିଏ ଥିଲେ? ଉତ୍ତର ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ହୃଦୟରେ କିଏ ଥିଲେ? ହନୁମାନଙ୍କ ହୃଦୟରେ କିଏ ଥିଲେ? ଉତ୍ତର ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ବାହୁରେ କିଏ ଥିଲେ? ହନୁମାନଙ୍କ ବାହୁରେ କିଏ ଥିଲେ? ଉତ୍ତର ଯମ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଉଦରରେ କିଏ ଥିଲେ? ହନୁମାନଙ୍କ ଉଦରରେ କିଏ ଥିଲେ? ଉତ୍ତର ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ନାଭି ଦେଶରେ କିଏ ଥିଲେ? ହନୁମାନଙ୍କ ନାଭି ଦେଶରେ କିଏ ଥିଲେ? ଉତ୍ତର ଦେବଧର୍ମ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଲାଞ୍ଜରେ କିଏ ଥିଲେ? ହନୁମାନଙ୍କ ଲାଞ୍ଜରେ କିଏ ଥିଲେ? ଉତ୍ତର ଅନନ୍ତ ଦେବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ କଟିରେ କିଏ ଥିଲେ? ହନୁମାନଙ୍କ କଟିରେ କିଏ ଥିଲେ? ଉତ୍ତର ଶିବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପାଦରେ କିଏ ଥିଲେ? ହନୁମାନଙ୍କ ପାଦରେ କିଏ ଥିଲେ? ଉତ୍ତର ବରୁଣ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଅଙ୍ଗୁଷ୍ଠି ଅଗ୍ରରେ କିଏ ଥିଲେ? ହନୁମାନଙ୍କ ଅଙ୍ଗୁଷ୍ଠି ଅଗ୍ରରେ କିଏ ଥିଲେ? ଉତ୍ତର କୁବେର। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ନଖରେ କିଏ ଥିଲେ? ହନୁମାନଙ୍କ ନଖରେ କିଏ ଥିଲେ? ଉତ୍ତର ବିଶ୍ୱଦେବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଶରୀରର କେଉଁ ସ୍ଥାନରେ ଗଙ୍ଗା ରହିଥିଲେ? ହନୁମାନଙ୍କ ଶରୀରର କେଉଁ ସ୍ଥାନରେ ଗଙ୍ଗା ରହିଥିଲେ? ଉତ୍ତର କର୍ଣ୍ଣରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।